ହାଇ, ନମସ୍କାର, welcome to my YouTube channel। ମୁଁ ରୋଜାଲିନ୍। ମୁଁ ଆପଣଙ୍କୁ ମୋର ଛୋଟ ଗାର୍ଡ଼େନ୍ ବିଷୟରେ ଆପଣଙ୍କୁ ଜଣେଇବି, ଭିଡ଼ିଓଟି ଦେଖେଇବି। ତ ଆପଣ ଆ ପୂର୍ବରୁ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିଥିବେ। ଛୋଟ ଗାର୍ଡ଼େନ୍ର ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ନିଶ୍ଚିନ୍ତ ଦେଖିଥିବେ। ବହୁତ ମାନେ ଲିମିଟେଡ଼୍ ଗଛ ଅଛି, କାରଣ ସ୍ପେସ୍ ଯେଉଁ ବହୁତ କମ୍, ସେଥିପାଇଁ ଗଛ ବହୁତ କିଛି ଲଗେଇ ପାରୁନି। ଏଠି ମଧ୍ୟ ପ୍ଲାନିଂ ନାହିଁ କିଛି, ବହୁତ ଦିନ ରହି ହେବ କି ନହି ରହିହେବ। ୱାନ୍ ଇୟର୍ ତ ମ୍ୟାକ୍ସିମମ୍ ଅଛି, ଦେଖାଯାଉ କ'ଣ ହେବ। ତ ମୋତେ ତ ଯେହେତୁ ମୋର ହବିଜ୍ ଗାର୍ଡ଼େନିଂ ଅର୍ କୁକିଂ, ଆଉ ମୋତେ ବହୁତ ବହୁତ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନେ ଦେଖିଥିବେ, ମୋ ଗଛ ବହୁତ ବି ଆଗ ମାନେ ବଢ଼େ, ବହୁତ ଭଲ ବଢ଼େ, କାହିଁକି ନା ମୁଁ ବହୁତ କେୟାରିଂ ନିଏ ତା'ର ଆଉ ବହୁତ କେୟାର କରେ। ପ୍ଲସ୍ ତାକୁ ମୁଁ ଠିକ୍ ଟାଇମ୍ରେ ପାଣି ଦିଏ ଆଉ ମାନେ ବହୁତ କିଛି ତା'ର କରେ ଆଉ ତାକୁ ମଧ୍ୟ ଟାଇମ୍ ଦିଏ, ତା ପାଖରେ ଟାଇମ୍ ସ୍ପେଣ୍ଡ କରେ। ଆପଣ ଜାଣିଥିବେ, ଗଛ ହଉ କି ମଣିଷ ହଉ, ଟାଇମ୍ ସ୍ପେଣ୍ଡ କଲେ, ତା ପାଖରେ ଟାଇମ୍ ଦେଲେ ସେ ଅଲରେଡ଼ି ଆଗକୁ ଆଗକୁ ବଢ଼େ। ମୁଁ ସେତିକି ହିଁ କରେ, କାରଣ ମୋ ହବିଜ୍ ତ ଗାର୍ଡ଼େନିଂ। ମୋତେ କିଛି ବି ଗଛ ଦେଖିଲେ ମୋର ବହୁତ ଲୋଭ ହୁଏ, କିଛି ଲଗେଇଦେବି। ଆଉ ଫୁଲ ଫୁଟିଲେ ଆହୁରି ବି ବହୁତ ଖୁସି ଲାଗେ। ବଟ୍ ଏଠି ଯେହେତୁ ଆପଣ ଜାଣିଥିବେ, ରେଣ୍ଟ ଘର, ତ ବହୁତ ସ୍ପେସ୍ ନାହିଁ। ହାଲକା ମାନେ ବାଲକୁନି କରୁଛନ୍ତି, ଯେତିକି କପଡ଼ା ଶୁଖେଇକିରି ଯିବା ମାନେ ଆସିବା ପାଇଁ, ଅଧିକ କିଛି ସ୍ପେସ୍ ନାହିଁ। ଆଉ ଯେତିକି କୁଣ୍ଡି ଲଗେଇଛି ମଧ୍ୟ ବହୁତ ଲିମିଟେଡ଼୍ ଲଗେଇଛି, ଅଧିକ ଲଗେଇନି। ବହୁତ ଆଗକୁ ମଧ୍ୟ ବହୁତ ଇଚ୍ଛା ଅଛି ଲଗେଇବା ପାଇଁ, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ରହିବା ଉପରେ ଡିପେଣ୍ଡ କରେ, କାରଣ ଯେ ଏଠି ତ ମାଟି ବି ମିଳେନି, କାରଣ ମାଟି ବି ଏଠି କିଣିବା ପାଇଁ ପଡ଼ିବ। ବାହାର ଜାଗାରେ ମାଟିର ସୁବିଧା ନାହିଁ। ଏଠି ଆମର ଗାଁ ହେଇନି କି ଓଡ଼ିଶା ହେଇଛି ଯେ ଯେଉଁ କୌଣସି ଫିଲ୍ଡରେ ଆଣିକି ମାଟି ଆଣିକି ଲଗେଇଦେବ, ସେମିତି କିଛି ନାହିଁ। ଏଠି ମାଟି କିଣିବା ପାଇଁ ପଡ଼ିବ, ପ୍ଲସ୍ ଗଛ, ପ୍ଲସ୍ କୁଣ୍ଡି, ବହୁତ ତିନିଟା ଆଗ କିଣିବା ପାଇଁ ପଡ଼ିବ, କାହିଁକି ନା ସେ ସୁବିଧା ଏଠି କିଛି ନାହିଁ। ଆଉ ମୋତେ ସବୁ କିଛି କିଣିବା ପାଇଁ ପଡ଼େ। ଫିର୍ ବି ମୋତେ ଗଛ ଯେହେତୁ ପ୍ରିୟ, ମୁଁ ବି ନିଜେ ଗଛ ଲାଗେ। ମୋ ହଜବେଣ୍ଡ ୱାଇଫ୍ଙ୍କର ଯେତେବେଳେ ଆମେ ଖୁସି ଥାଉ, ହଜବେଣ୍ଡ ଯେବେ ଚାହାନ୍ତି, କ'ଣ ତୁମର ଖୁସିରେ କ'ଣ କରିବା ପାଇଁ ଚାହୁଁଛ ସେଲିବ୍ରେଟ୍, ବଟ୍ ମୁଁ କହେ ଯେ ମୋତେ କିଛି ଦରକାର ନାହିଁ, ମୋର ଗୋଟେ ଗଛ ଦରକାର। ତୁରନ୍ତ ହଜବେଣ୍ଡ ୱାଇଫ୍ ସଟର୍ଡେ ସଣ୍ଡେ ହଉ, ସେମାନେ ଯେଉଁ ଛୁଟିରେ ଥିବେ, ତ ଆମେ ଯାଇକିରି ମାନେ ନର୍ସରୀରୁ ଗଛ ଆଣଉ। ଆଉ ମୁଁ ତାକୁ ବହୁତ ମାନେ ଖୁସିରେ ଗଛ ଲଗାଏ ଆଉ ମୋ ମନ ଏତେ ଖୁସି ଥାଏ ଯେ ସେ ଗଛଟା ନିଶ୍ଚିନ୍ତ ବଢ଼େ। ଆଉ ଆପଣ ୟା ପୂର୍ବରୁ ଦେଖିଥିବେ, ଗୋଲାପ ଗଛଟା ବହୁତ ମୋର ବଢ଼ି ଯାଇଥିଲା, ବହୁତ ମଧ୍ୟ ଫ୍ଲାୱାର ଆସିଥିଲା। ସେଇଟା ବେଶୀ ବଢ଼ିଲେ ତ ଫ୍ଲାୱାର ତ ଆସିବ, ବଟ୍ ଅଧିକ ମାନେ ଉପରକୁ ଯିବନି। ମୋତେ ସେଥିପାଇଁ କଟିଂ କରିବା ପାଇଁ ପଡ଼ିଲା। ଗଛ ଗୁଡ଼ା ଯେହେତୁ ରୋଜ୍ ଡ୍ୟାମେଜ୍ ହେଇଗଲା, ଶୁଖିଗଲା, ତ ସେଇଟା ମୁଁ ରୋଜ୍ ତୋଳିକିରି ଭଗବାନଙ୍କୁ କିଛି ଦେଇଥିଲି। ପ୍ଲସ୍ ସେଇଟା ରହି ରହି ମୋତେ ଶୁଖିଥିଲା। ଏବେ ବି ଗୋଟେ ଦୁଇଟା ଅଛି। ଆଉ ଯେହେତୁ ଗଛ ଖାଲି ରଖିବା କଥା ନୁହଁ। ଆଉ ଯେଉଁ ମନ୍ଦାର ହରିଆ ଫୁଟୁଛି, ସେଇଟା ତ ମୁଁ ଠାକୁରଙ୍କ ପାଖରେ ଚଢ଼ଉଛି। ବହୁତ କିଛି ଦେଖିବେ, ଚାଲନ୍ତୁ ଭିଡ଼ିଓଟି। ଗୋଲାପ ଗଛ କାଟିକି ପୁରା ଛୋଟ ଛୋଟ କରିଦେଇଛି, କାହିଁକି ନା ବହୁତ ବଢ଼ି ହେଇଥିଲା, ପୁରା ଝରକା ଉପରକୁ ପୁରା ହେଇଯାଇଥିଲା, ତ କାଟି ଦେଇଛି। ମନ୍ଦାର ଗଛ ବହୁତ ଏବେ ବଢ଼ିକି ବହୁତ ମାନେ କଢ଼ ଆସିଛି। ଇମାଜିନ୍ ବାହାରେ ମୁଁ ଏତେ ବିଲିଭ୍ କରିନଥିଲି, ବଡ଼ ଗଛ ଭଳିଆ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you. ଚାଲନ୍ତୁ, ମୁଁ ଦେଖାଉଛି ମୋର ଲିଟିଲ୍ ଗାର୍ଡ଼େନ୍। ଇଏ ହେଉଛି ମୋ ଲିଟିଲ୍ ଗାର୍ଡ଼େନ୍। ଦେଖନ୍ତୁ, ଲିଟିଲ୍ ଗାର୍ଡ଼େନ୍ରେ ମଧ୍ୟ ମୋର ଫସଲ ହେଇଛି। ଆଉ ଇଏ ହେଉଛି ଝୁଡ଼ଙ୍ଗ ହେଇଛି। ଅଟୋମେଟିକ୍ ଗଛଟା ଉଠିଥିଲା। ମୁଁ ତିନିଥର, ଆ ପୂର୍ବରୁ ମଧ୍ୟ ଭିଡ଼ିଓ ଦେଖେଇଥିଲି, ତିନିଥର ଝୁଡ଼ଙ୍ଗ ନେଇକିରି ରୋଷେଇ ସରିଲାଣି। ଏବେ ନେକ୍ସଟ ଥର ବି ଦେଖନ୍ତୁ କେତେ ହେଇଛି। ବାଇ 10-12ଟି ହେଇଛି। ମୁଁ କାଉଣ୍ଟିଂ କରିନି, ଅନ୍ଦାଜରେ କହୁଛି। ଯେତିକି କ୍ୟାମେରାରେ ଆପଣ ଦେଖୁଥିବେ, ଆପଣ ବି ମଧ୍ୟ କାଉଣ୍ଟିଂ କରିପାରିବେ। ଆଉ ଏଇଟା ଏବେ ମୁଁ ତୋଳିବିନି। ସଟର୍ଡେ ନହେଲେ ସଣ୍ଡେ ମିଷ୍ଟର ଯେବେ ଛୁଟିରେ ରହୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ବନେଇବି। ଏଇଟା ଭଜା ବି କରିବି। ଏଇଟା ମାନେ ଆଉ ଟିକେ ଟିକେ ପାକଳ ହେବ, ହେଇନି। ଯେହେତୁ ଏଇଟା ମାନେ ମାନେ ନ୍ୟାଚୁରାଲ୍, ବିନା କେମିକାଲ୍, ବହୁତ ଟେଷ୍ଟ ଲାଗେ, ମିଠା ଲାଗେ। ଆଉ ଆପଣ ତ ଅଲରେଡ଼ି ଗଛ କହୁଥିଲି, ରୋଜ୍ ଗଛ ଦେଖନ୍ତୁ, ପୂର୍ବରୁ କେତେ ଝାମ୍ପିଲା ଥିଲା, ମୁଁ କାଟି ଦେଇଛି, କାରଣ ବହୁତ ଗ୍ରୋଥ୍ ହେଉଛି, କଲି ବି ଆଗକୁ ଆସୁନି। ଏବେ କାଟିଲେ ଅଧିକ କଲି ଆସିବ। ଇଏ ଟଗର ଗଛ। ଟଗର ଇଏ ଦେଖନ୍ତୁ, ଅଲରେଡ଼ି ଆପଣ କହୁଥିଲି ମନ୍ଦାର ଗଛ, ଛୋଟ ଗଛରେ ବହୁତ ମାନେ କଢ଼ ଧରିଛି। ଇମାଜିନ୍ ବାହାରେ 150 କଢ଼ ହେବ। ଆଜି ତିନି ଚାରିଟା ଫୁଟିଥିଲା, ମୋ ଭଗବାନଙ୍କ ପାଖରେ ଦେଇଛି। ଆଉ ଏବେ ଏଇଟା ଆହୁରି ମଧ୍ୟ ଗ୍ରୋଥ୍ ହେବ। ଏତିକି ମୋର ଗଛ ମୁଁ ଲଗେଇଛି, ମାନେ କାଉଣ୍ଟିଂରେ ଲଗେଇଛି, ବେଶୀ କିଛି ଲଗେଇନି। ଆଗକୁ ବହୁତ ପ୍ଲାନିଂ ଅଛି ଲଗେଇବା ପାଇଁ। ଆପଣ ଯଦି ବହୁତ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.